ଏ ବି ସରଳ ରେଖାର ଏ ଓ ବି ମଧ୍ୟବର୍ତ୍ତୀ ଓ ଏକ ବିନ୍ଦୁ ହେଲେ ଓ ଏ ରଶ୍ମି ଏବଂ ଓ ବି ରଶ୍ମି ଦ୍ୱୟ ପରସ୍ପର ବିପରୀତ ରଶ୍ମି ଅଟନ୍ତି। ଦେଖ ଏଠାରେ ଏ ବି ନାମକ ଏକ ସରଳ ରେଖା ନେବା। ଠିକ ଅଛି, ଏହି ସରଳ ରେଖାର ମଧ୍ୟବର୍ତ୍ତୀ ଓ ଏକ ବିନ୍ଦୁ, ମଧ୍ୟବର୍ତ୍ତୀ ଅର୍ଥ ଯେକୌଣସି ଗୋଟିଏ ଜାଗାରେ, ମନେକର ଏଇ ଜାଗାରେ ନେବା ବିନ୍ଦୁ, ତାର ନାଁ ଦେବା ଓ। ବର୍ତ୍ତମାନ ଦେଖିବା ଓ ଏ ରଶ୍ମି ଠିକ ଅଛି, ଯେଉଁ ଦିଗରେ ମୁହଁ କରି ଅଛି ଓ ବି ରଶ୍ମି ଓ ଏ ରଶ୍ମିର ଠିକ୍ ବିପରୀତ ଦିଗରେ ମୁହଁ କରି ରହିଛି, ନୁହେଁ କି? ତେଣୁ ଏହି ଉକ୍ତିଟି ଠିକ୍। ଅନ୍ୟ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଏହି ଭିଡ଼ିଓରେ ଜାଣିବା ଅଷ୍ଟମ ଶ୍ରେଣୀ ଅନ୍ତର୍ଗତ ଜ୍ୟାମିତିରେ ଥିବା ଅନୁଶୀଳନୀ 1A ସମସ୍ତ ପ୍ରଶ୍ନଗୁଡ଼ିକୁ ସଲ୍ଭ କରିବା। ପ୍ରତ୍ୟେକ ପ୍ରଶ୍ନ ପାଖରେ କେତେଗୁଡ଼ିଏ ସମ୍ଭାବ୍ୟ ଉତ୍ତର ଲେଖାଯାଇଛି। ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। କୋଶ୍ଚିନ୍ ନମ୍ବର 1ର ଆଇ। ଗୋଟିଏ ସରଳ ରେଖାରେ ଡ୍ୟାସ୍ ବିନ୍ଦୁ ଥାଏ। ଅପସନ୍ ଗୁଡ଼ିକ ହେଉଛି ଗୋଟିଏ, ଦୁଇଟି, ଅସଂଖ୍ୟ। ତେଣୁ ପ୍ରଥମେ ଏହିପରି ଭାବରେ ଏକ ସରଳ ରେଖା ନେବା। ଦେଖିବା ଏହି ସରଳ ରେଖା ଉପରେ କ'ଣ ଗୋଟିଏ ବିନ୍ଦୁ ଦେଇପାରିବା, ଦୁଇଟି ବିନ୍ଦୁ ଦେଇପାରିବା କି ତିନିଟି ବିନ୍ଦୁ ଦେଇପାରିବା? ନା, ଏହିପରି ଭାବରେ ଆମେ ଅନେକ ଗୁଡ଼ିଏ ବିନ୍ଦୁ ଦେଇପାରିବା। ତେଣୁ ଯେଉଁଗୁଡ଼ିକ କି ଆମେ ଗଣିପାରିବା ନାହିଁ, ତେଣୁ ଅପସନ୍ଟି ଆମର ସି, ଅସଂଖ୍ୟ। ଅନ୍ୟ ପ୍ରଶ୍ନକୁ ଦେଖିବା। ଗୋଟିଏ ରେଖାଖଣ୍ଡରେ ଡ୍ୟାସ୍ ପ୍ରାନ୍ତ ବିନ୍ଦୁ ଥାଏ। ଗୋଟିଏ, ଦୁଇଟି, ଅସଂଖ୍ୟ। ତେଣୁ ଏହିପରି ଭାବରେ ଏକ ରେଖାଖଣ୍ଡ ନେବା। ଏହି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଅର୍ଥାତ୍ ଆରମ୍ଭ ଏବଂ ଶେଷ ବିନ୍ଦୁକୁ ନେବା। ତେଣୁ ଦୁଇଟି। ଅନ୍ୟ ଏକ ପ୍ରଶ୍ନକୁ ଦେଖିବା। ଏକ ରେଖାଖଣ୍ଡର ଡ୍ୟାସ୍ ମଧ୍ୟବିନ୍ଦୁ ଥାଏ। ଅପସନ୍ ଗୁଡ଼ିକ ହେଉଛି ଗୋଟିଏ, ଦୁଇଟି, ଅସଂଖ୍ୟ। ତେଣୁ ପ୍ରଥମେ ଏକ ରେଖାଖଣ୍ଡକୁ ନେବା। ଦେଖିବା ଏହି ରେଖାଖଣ୍ଡ ମଧ୍ୟରେ କେତୋଟି ମଧ୍ୟବିନ୍ଦୁ ରହିଥାଏ କିମ୍ବା ଠିକ୍ ମଝାମଝି କେତୋଟି ବିନ୍ଦୁ ରହିପାରିବ, ଯଦ୍ୱାରା କି ଏହି ରେଖାଖଣ୍ଡଟି ସମାନ ଦୁଇ ଭାଗରେ ବିଭକ୍ତ ହୋଇପାରିବ। ତେଣୁ ଗୋଟିଏ। ତେଣୁ ଅପସନ୍ଟି ହେବ ଏ, ଗୋଟିଏ। ଅନ୍ୟ ପ୍ରଶ୍ନକୁ ଦେଖିବା। ଏକ ରଶ୍ମିର ଡ୍ୟାସ୍ ଆଦ୍ୟ ବିନ୍ଦୁ ଥାଏ। ଅପସନ୍ ଗୁଡ଼ିକ ହେଉଛି ଗୋଟିଏ, ଦୁଇଟି, ଅସଂଖ୍ୟ। ଏକ ରଶ୍ମିର ଆଦ୍ୟ ବିନ୍ଦୁ, ଆଦ୍ୟ ବିନ୍ଦୁ ଅର୍ଥ କ'ଣ ଆମେ ଜାଣିବା? ମୂଳ ବିନ୍ଦୁ। ଯେଉଁ ବିନ୍ଦୁରୁ କି ଆମେ ରଶ୍ମିଟିଏ ଟାଣିଲେ, ତେଣୁ କେତୋଟି ବିନ୍ଦୁ ରହିବ? କେବଳ ଗୋଟିଏ। ତେଣୁ ଅପସନ୍ଟି ହେବ ଆମର ଏ, ଗୋଟିଏ। କୋଶ୍ଚିନ୍ ନମ୍ବର 2କୁ ଦେଖିବା। ନିମ୍ନ ଉକ୍ତି ଗୁଡ଼ିକ ଠିକ୍ ଥିଲେ କୋଠରୀ ମଧ୍ୟରେ ଠିକ୍ ଚିହ୍ନ ଓ ଭୁଲ ଥିଲେ ଭୁଲ ଚିହ୍ନ ଦିଅ। ଯଥା ଆଇ ନମ୍ବର। ସରଳ ରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ। ଦେଖିବା ଏକ ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ଥାଏ, କିନ୍ତୁ ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ରହିଥାଏ କି? ପ୍ରାନ୍ତ ବିନ୍ଦୁ କେବଳ ଆରମ୍ଭ ଏବଂ ଶେଷ ବିନ୍ଦୁ। ତେଣୁ ଠିକ୍ ଉତ୍ତରଟି ହେବ ଦୁଇଟି। ତେଣୁକରି ଉକ୍ତିଟି ଭୁଲ। ପରବର୍ତ୍ତୀ 2 ନମ୍ବର କୁ ଦେଖିବା। ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ଦେଖ ଏକ ରଶ୍ମି ଆଦ୍ୟ ବିନ୍ଦୁ ଅର୍ଥ ମୂଳ ବିନ୍ଦୁ। ମୂଳ ବିନ୍ଦୁ କେତୋଟି ଥାଏ? କେବଳ ଗୋଟିଏ। ଉକ୍ତିଟି ଠିକ୍ ଅଛି। କୋଶ୍ଚିନ୍ ନମ୍ବର 2ର ଥାର୍ଡ଼। ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। ପ୍ରଥମେ ଏକ ରେଖାଖଣ୍ଡ ନେବା। ଏହି ରେଖାଖଣ୍ଡରେ ମଧ୍ୟବିନ୍ଦୁ କେତୋଟି ରହିପାରିବ, ଯଦ୍ୱାରା କି ଏହି ରେଖାଖଣ୍ଡଟି ସମାନ ଦୁଇ ଭାଗରେ ବିଭକ୍ତ ହୋଇପାରିବ? ଆମେ ଜାଣିଛନ୍ତି ଗୋଟିଏ। ତେଣୁ ଏହି ଉକ୍ତିଟି ଠିକ୍ ଅଛି, ନୁହେଁ? କୋଶ୍ଚିନ୍ ନମ୍ବର 2ର IV। ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ P ହେଲେ ଏହା AB ରେଖାଖଣ୍ଡର ମଧ୍ୟବିନ୍ଦୁ ହେବ। ଦେଖ ଏଠାରେ AB ନାମକ ଏକ ରେଖାଖଣ୍ଡ ନେବା। ମଧ୍ୟବର୍ତ୍ତୀର ଅର୍ଥ କ'ଣ? ଏହି ରେଖାଖଣ୍ଡ ମଧ୍ୟରେ ଯେକୌଣସି ଏକ ଜାଗାରେ ବିନ୍ଦୁ ନେବା, ତାହାକୁ କହିବା ମଧ୍ୟବର୍ତ୍ତୀ ବିନ୍ଦୁ। ତେଣୁ ଯେକୌଣସି ଜାଗା, ମନେକର ଏଇ ଜାଗାରେ ଆମେ ନେବା ଗୋଟିଏ ବିନ୍ଦୁ, ତାହାର ନାଁ ଦେବା P। କ'ଣ ଏହି P ବିନ୍ଦୁଟି AB ରେଖାଖଣ୍ଡର
ମଧ୍ୟବିନ୍ଦୁ ହେବ କି ନୁହେଁ, ତେଣୁ ଉକ୍ତିଟି ଭୁଲ। କ୍ୱେଶ୍ଚିନ୍ ନମ୍ବର 2ର ଭିକୁ ଦେଖିବା। ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। ଧରାଯାଉ ଦୁଇଟି ବିନ୍ଦୁ ନେବା। ଆମେ ଜାଣିଛନ୍ତି ମଧ୍ୟବର୍ତ୍ତୀ ବିନ୍ଦୁ ଏବଂ ମଧ୍ୟବିନ୍ଦୁର ଅର୍ଥ କ'ଣ? ମଧ୍ୟବର୍ତ୍ତୀ ବିନ୍ଦୁ ଅର୍ଥ ଯେକୌଣସି ଗୋଟିଏ ଜାଗାରେ ବିନ୍ଦୁ ଦେଇପାରିବା, କିନ୍ତୁ ମଧ୍ୟବିନ୍ଦୁ ଅର୍ଥ ସେଇ ଜାଗାଟିରେ ଦେବା ଯେଉଁଥିରେ କି ସମାନ ଦୁଇ ଭାଗରେ ବିଭକ୍ତ ହୋଇପାରୁଥିବ। ତେଣୁ ଏହି ଉକ୍ତିଟି ଭୁଲ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 2ର VI। ଏ, ବି ଓ ସି ଏକରେଖୀ ବିନ୍ଦୁ ହେଲେ AB ରଶ୍ମି ଓ BC ରଶ୍ମି ଏକରେଖୀ ରଶ୍ମି ଅଟନ୍ତି। ପ୍ରଥମେ ତିନୋଟି ବିନ୍ଦୁ A, B ଏବଂ C ନେବା, ଯେଉଁଗୁଡ଼ିକ କି ଏକ ସରଳ ରେଖାରେ ଅବସ୍ଥିତ। ଠିକ୍ ଅଛି, ପ୍ରଥମେ ତ AB ରଶ୍ମି ଅଙ୍କନ କରିବା, ଠିକ୍ ସେହିପରି BC ରଶ୍ମି ଅଙ୍କନ କରିବା। ବର୍ତ୍ତମାନ ଦେଖିବା AB ରଶ୍ମି ଯେଉଁ ଦିଗରେ ମୁହଁ କରି ଅଛି, BC ରଶ୍ମି ମଧ୍ୟ ସେହି ଦିଗ ଆଡ଼କୁ ମୁହଁ କରି ଅଛି, ନୁହେଁ କି? ଆମେ କନଫର୍ମ ହେଲେ କି ଏହି ଉକ୍ତିଟି ଠିକ୍ ଅଛି। ଠିକ୍ ସେହିପରି ଭାବରେ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 2ର VII। AB ସରଳ ରେଖାର A ଓ B ମଧ୍ୟବର୍ତ୍ତୀ O ଏକ ବିନ୍ଦୁ ହେଲେ OA ରଶ୍ମି ଏବଂ OB ରଶ୍ମି ଦ୍ୱୟ ପରସ୍ପର ବିପରୀତ ରଶ୍ମି ଅଟନ୍ତି। ଦେଖ, ଏଠାରେ AB ନାମକ ଏକ ସରଳ ରେଖା ନେବା। ଠିକ୍ ଅଛି, ଏହି ସରଳ ରେଖାର ମଧ୍ୟବର୍ତ୍ତୀ O ଏକ ବିନ୍ଦୁ। ମଧ୍ୟବର୍ତ୍ତୀ ଅର୍ଥ ଯେକୌଣସି ଗୋଟିଏ ଜାଗାରେ, ମନେକର ଏହି ଜାଗାରେ ନେବା ବିନ୍ଦୁ, ତାହାର ନାଁ ଦେବା O। ବର୍ତ୍ତମାନ ଦେଖିବା OA ରଶ୍ମି, ଠିକ୍ ଅଛି, ଯେଉଁ ଦିଗରେ ମୁହଁ କରି ଅଛି, OB ରଶ୍ମି OA ରଶ୍ମିର ଠିକ୍ ବିପରୀତ ଦିଗରେ ମୁହଁ କରି ରହିଛି, ନୁହେଁ କି? ତେଣୁ ଏହି ଉକ୍ତିଟି ଠିକ୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 3ର A। ପରସ୍ପରଠାରୁ ଭିନ୍ନ ଚାରୋଟି ଦତ୍ତବିନ୍ଦୁ ମଧ୍ୟରୁ କୌଣସି ତିନି ଗୋଟି ବିନ୍ଦୁ ଏକ ସରଳ ରେଖାରେ ନଥିଲେ ସେମାନଙ୍କ ଦ୍ୱାରା କେତେ ଗୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ? ପ୍ରଥମେ ଆମେ ଚାରୋଟି ବିନ୍ଦୁ ନେବା, ଯେଉଁଗୁଡ଼ିକ କି ପରସ୍ପରଠାରୁ ଅଲଗା କିମ୍ବା ଏକ ସରଳ ରେଖାରେ ନଥିବେ, ଯଥା A, B, C ଏବଂ D। ବର୍ତ୍ତମାନ AB ରେଖାଖଣ୍ଡ ଅଙ୍କନ କରିବା, BC ରେଖାଖଣ୍ଡ ଅଙ୍କନ କରିବା, CD ରେଖାଖଣ୍ଡ ଅଙ୍କନ କରିବା, AD ରେଖାଖଣ୍ଡ ଅଙ୍କନ କରିବା, A ଏବଂ C ରେଖାଖଣ୍ଡ ଅଙ୍କନ କରିବା, ତାପରେ B ଏବଂ D ରେଖାଖଣ୍ଡ ଅଙ୍କନ କରିବା। ବର୍ତ୍ତମାନ କାଉଣ୍ଟ କରିବା ରେଖାଖଣ୍ଡ ଗୁଡ଼ିକୁ 1, 2, 3, 4, 5 ଏବଂ 6। ତେଣୁ ଆନ୍ସରଟି ହେବ 6ଟି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 3ର B। ପରସ୍ପରଠାରୁ ଭିନ୍ନ ଚାରୋଟି ଦତ୍ତବିନ୍ଦୁ ମଧ୍ୟରୁ କୌଣସି ତିନି ଗୋଟି ବିନ୍ଦୁ ଏକରେଖୀ ହେଲେ ସେମାନଙ୍କ ଦ୍ୱାରା କେତେ ଗୋଟି ସରଳ ରେଖା ନିରୂପିତ ହୋଇପାରିବ? ପ୍ରଥମେ ଚାରୋଟି ବିନ୍ଦୁ ନେବା। ଏହି ଚାରୋଟି ବିନ୍ଦୁ ମଧ୍ୟରୁ ତିନୋଟି ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥାପିତ। ଠିକ୍ ଅଛି, A, B, C ଏବଂ D। A, B ଏବଂ C ମଧ୍ୟ ଦେଇ ଆମେ ଗୋଟିଏ ସରଳ ରେଖା ଅଙ୍କନ କରିପାରିବା। ଠିକ୍ ଅଛି, ଠିକ୍ ସେହିପରି A ଏବଂ D ମଧ୍ୟରେ ଗୋଟିଏ ସରଳ ରେଖା ଅଙ୍କନ କରାଯାଇପାରିବ। C ଏବଂ D ମଧ୍ୟରେ ଏକ ସରଳ ରେଖା ଅଙ୍କନ କରିପାରିବା। ଠିକ୍ ସେହିପରି B ଏବଂ D ମଧ୍ୟରେ ଏକ ସରଳ ରେଖା ଅଙ୍କନ କରିପାରିବା। A, B, C ମଧ୍ୟରେ ଥିବା ସରଳ ରେଖାର ନାମ 1, A, D ସରଳ ରେଖାର ନାମ 2, C ଏବଂ D ସରଳ ରେଖାର ନାମ 3, B ଏବଂ D ସରଳ ରେଖାର ନାମ 4। ତେଣୁ ଚାରୋଟି ସରଳ ରେଖା ହେବ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। A, B ଓ C ଏକରେଖୀ ବିନ୍ଦୁ AB = 8 ଏକକ
ଓ ଏ ସି ଇକ୍ୱାଲ୍ ଟୁ 4 ଏକକ ହେଲେ ନିମ୍ନୋକ୍ତ କେଉଁଟି ସମ୍ଭବ? ଅପସନ୍ ଗୁଡ଼ିକ ମଧ୍ୟରୁ ଠିକ୍ ଅପସନ୍ଟି ବାଛିବା। ତେଣୁକରି ପ୍ରଥମେ ଦିଆଯାଇଛି ଏ ବି। ଏ ବିର ମୂଲ୍ୟ 8 ଏକକ ନୁହେଁ? ଠିକ୍ ସେହିପରି ଏ ସିର ମୂଲ୍ୟ 4 ଏକକ। ଯେହେତୁ ଏ ବିର ଏକକ ଆମର ବେଶୀ, ତେଣୁ ପ୍ରଥମେ ଏ ବି ନେବା। ତାପରେ ଏ ସିର ମୂଲ୍ୟ 4 ଏକକ। ତେଣୁ ଠିକ୍ ଏ ଏବଂ ବିର ମଝାମଝିରେ କିମ୍ବା ମଧ୍ୟ ଭାଗରେ ସି ନାମକ ଏକ ପଏଣ୍ଟ ନେବା। ବର୍ତ୍ତମାନ ଏ ସିର ମୂଲ୍ୟ 4 ଏକକ। ଠିକ୍ ଅଛି। ବର୍ତ୍ତମାନ ଏହାକୁ ଆମେ କିପରି ଲେଖିପାରିବା? ଦେଖ, ଏ ସି ଏବଂ ବି ଏଇଭଳି ଭାବରେ ଲେଖିପାରିବା। ତେଣୁ ଆମର ଠିକ୍ ଉକ୍ତିଟି ଅପସନ୍ ବି, ଏ ସି ବି। ପରବର୍ତ୍ତୀ କ୍ୱେଶ୍ଚିନ୍ ନମ୍ବର 5କୁ ଦେଖିବା। ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ଦିଆଯାଇଥିଲେ ସେଥିରେ ଅତି ବେଶୀ କେତେ ଯୋଡ଼ା ବିପରୀତ ରଶ୍ମି ରହିବେ? ଦେଖ, ଏଠାରେ ଆମକୁ 7ଟି ରଶ୍ମି ଦିଆଯାଇଛି। ଯେପରିକି ଓ ଏ ରଶ୍ମି, ଓ ବି ରଶ୍ମି, ଓ ସି ରଶ୍ମି, ଓ ଡି ରଶ୍ମି, ଓ ଇ ରଶ୍ମି, ଓ ଏଫ୍ ରଶ୍ମି ଏବଂ ଓ ଜି ରଶ୍ମି। ଏପରି ଭାବରେ 7ଟି ରଶ୍ମି ଦିଆଯାଇଛି। ଏମାନଙ୍କ ମଧ୍ୟରୁ ମୂଳବିନ୍ଦୁ ହେଉଛି ଓ କିମ୍ବା ସାଧାରଣ ବିନ୍ଦୁ। ଏହି ସାଧାରଣ ବିନ୍ଦୁରୁ ଆମେ ବର୍ତ୍ତମାନ ଅଙ୍କନ କରିବା। ଯେପରିକି ଓ ଏ ରଶ୍ମି, ତାପରେ ଅଙ୍କନ କରିବା ଓ ବି ରଶ୍ମି। ଓ ଏ ରଶ୍ମିର ଠିକ୍ ବିପରୀତ ଦିଗରେ ଅଙ୍କନ କରିବା ଓ ବି। ବର୍ତ୍ତମାନ ଓ ସି ରଶ୍ମି ଅଙ୍କନ କରିବା। ଓ ସି ରଶ୍ମି। ଠିକ୍ ସେହିପରି ଓ ଡି ରଶ୍ମି ଓ ସି ରଶ୍ମିର ବିପରୀତ ଦିଗରେ ଅଙ୍କନ କରିବା ଓ ଡି ରଶ୍ମି। ବର୍ତ୍ତମାନ ଓ ଇ ରଶ୍ମି ଅଙ୍କନ କରିବା। ଓ ଇ ରଶ୍ମି। ତାପରେ ଓ ଏଫ୍ ରଶ୍ମି ଓ ଇ ରଶ୍ମିର ବିପରୀତ ଦିଗରେ ଅଙ୍କନ କରିବା ଓ ଏଫ୍। ଶେଷରେ ଓ ଜି ରଶ୍ମି ଅଙ୍କନ କରିବା ଓ ଜି। ବର୍ତ୍ତମାନ ଦେଖିବା ଓ ଏ ରଶ୍ମି ଏବଂ ଓ ବି ରଶ୍ମି ପରସ୍ପର ବିପରୀତ ଦିଗରେ ଏକ ଯୋଡ଼ା ହେଇ ଅଛନ୍ତି। ଠିକ୍ ସେହିପରି ସି ଓ ରଶ୍ମି କିମ୍ବା ଓ ଡି ରଶ୍ମି ପରସ୍ପର ବିପରୀତ ଦିଗରେ ଏକ ଯୋଡ଼ା। ଠିକ୍ ସେହିପରି ଓ ଇ ଏବଂ ଓ ଏଫ୍ ପରସ୍ପର ବିପରୀତ ମଧ୍ୟ ଏକ ଯୋଡ଼ା। ଏହିପରି ଭାବରେ କେତେ ଯୋଡ଼ା? 3 ଯୋଡ଼ା ରହିପାରିବେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ପ୍ରଦତ୍ତ ପଦଗୁଡ଼ିକର ସଂଜ୍ଞା ପ୍ରଦାନ କର। ଏ ନମ୍ବର ସରଳରେଖାର ପାର୍ଶ୍ୱ, ବି ନମ୍ବର ଉତ୍ତଳ ସେଟ୍। ସରଳରେଖାର ପାର୍ଶ୍ୱ କାହାକୁ କହିବା? କୌଣସି ସରଳରେଖାର ଏକ ପାର୍ଶ୍ୱର ନାମକରଣ ସେହି ପାର୍ଶ୍ୱରେ ଥିବା ଯେକୌଣସି ବିନ୍ଦୁକୁ ନେଇ କରାଯାଇପାରିବ। ଠିକ୍ ଅଛି। ଯେପରିକି ଧରାଯାଉ ଆମେ ଏଲ୍ ଏକ ସରଳରେଖା ନେବା।
ଏହି ଏଲ୍ ସରଳରେଖାରେ ଏ ଏବଂ ବି ନାମକ ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। ତେଣୁକରି ଏଲ୍ ସରଳରେଖାର ଏ ବିନ୍ଦୁ ବାମରେ ଅବସ୍ଥିତ, ଠିକ୍ ସେହିପରି ଏଲ୍ ସରଳରେଖାର ବି ବିନ୍ଦୁ ଡାହାଣରେ ଅବସ୍ଥିତ। ବର୍ତ୍ତମାନ ଦେଖିବା ଉତ୍ତଳ ସେଟ୍। ଏକ ଆବଦ୍ଧ କ୍ଷେତ୍ର ମଧ୍ୟରେ ଥିବା ଗୋଟିଏ କିମ୍ବା ସମସ୍ତ ବସ୍ତୁମାନଙ୍କୁ ସେହି ଆବଦ୍ଧ କ୍ଷେତ୍ରର ଉତ୍ତଳ ସେଟ୍ କୁହାଯାଇଥାଏ। ଯେପରିକି ଏଲ୍ ଏକ ସରଳରେଖା। ଏହି ଏଲ୍ ସରଳରେଖା ମଧ୍ୟରେ ଏ ଏବଂ ବି ନାମକ ଦୁଇଟି ବିନ୍ଦୁ ଅବସ୍ଥିତ। ତେଣୁ ଏ ଏବଂ ବି କୁ ଏଲ୍ ସରଳରେଖାର ଉତ୍ତଳ ସେଟ୍ କହିବା।